ମୁଁ ତ କହୁଛି ମୋ ପିଲାଙ୍କୁ ଧରିକି ଅଛି, ତୁ ଯା ବୁଲାବୁଲି କରିକି ଆସୁ। ନାଇ ମୁଁ ଯିବିନି, ମତେ କହୁଛି ନା ମା ମୁଁ ଯିବିନି, ମା ନାଇ ମା ମତେ ଏମିତି କହୁଛି। ସବୁ କଥାରେ ତ ଗୋଟେ ତେଲ ମାରିବାକୁ ପଡିବ ବାପା ମା। ତ ଶୁଭ ସକାଳ ଆପଣମାନଙ୍କୁ ନମସ୍କାର ମଧ୍ୟ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ନିଜ ମହାପାତ୍ର ଚ୍ୟାନେଲ ସେଇଟା ହେଉଛି ଆପଣମାନଙ୍କର ଆଜ୍ଞା ଚ୍ୟାନେଲ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଭଲ ଲାଗିଲେ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ନ ଭଲ ଲାଗୁଛି ଆଜ୍ଞା ସ୍କିପ୍ କରିଯାଆନ୍ତୁ। ଆଉ ଯଦି ଜଣାନ୍ତରେ ବା ଅଜଣାତରେ ମୁଁ କୌଣସି ଭୁଲ କରୁଛି ତ କ୍ଷମା ବି ନିହାତି କରନ୍ତୁ। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଦିଦି ଆଉ ଆପଣଙ୍କର ଶିବ ବାବାଙ୍କ ବାବାଙ୍କର ପୂଜା ଭିଡ଼ିଓ କିଛି ସେୟାର କରିବେ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କର କମ୍ପ୍ଲିଟ୍ ସେୟାର କରିଛି, ବାକି ମ୍ୟୁଟ୍ କରିଦେଇଛି। ବାକି ମୁଁ ମନ୍ଦିରରୁ କାମ ସାରିକି ପ୍ରଭୁଙ୍କ ପାଖରେ ଜଳସାଇ କରିକି ମନ୍ଦିରରୁ ପଳାଇ ଆସି ପୁରାଣ ଶାସ୍ତ୍ର ପଢ଼ି ସାରିଲା ପରେ ଘରେ ମୁଁ ଶିବଲିଙ୍ଗ ରଖିଛି, ଯେଉଁଥିରେ କି ମୁଁ ନିଜେ ପୂଜା କରେ ଆଉ ବହୁତ ଗୁଡ଼ିଏ ମନ୍ତ୍ର ପଢ଼ିକି ମଧ୍ୟ ପୂଜା କରେ। ନୁହେଁ ଯେ ଆପଣମାନେ କେବଳ ମନ୍ତ୍ର ଜାଣିଲେ ହିଁ ଶିବଲିଙ୍ଗ ପୂଜା କରିବେ, ସେମିତି ନାହିଁ। ଆପଣ ଆପଣଙ୍କ ଭାବନାକୁ ପ୍ରଭୁଙ୍କ ଆଗରେ ବାନ୍ଧିକି କହିପାରିବେ। ତ ବହୁତ ଜଣ ମୋତେ ପୂର୍ବ ଭିଡ଼ିଓ କମେଣ୍ଟ ବକ୍ସରେ କହିଥିଲେ ସ୍ତ୍ରୀମାନେ ବା ଝିଅ ପିଲାମାନେ ଶିବଲିଙ୍ଗ ପୂଜା କରିବା କଥା ନୁହଁ, ଏଇଟା ହେଲା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା ଯେଉଁମାନେ କହୁଛନ୍ତି। ତ ଯଦି କାହିଁକି ପୂଜା କରନ୍ତିନି ତା'ର କାରଣଟା ଆଜ୍ଞା ଯଦି ମୋତେ କହିବେ ତାହେଲେ ମୁଁ କିଛି କହିପାରିବି ବା ବୁଝାଇ ପାରିବି। କିନ୍ତୁ ମୁଁ ଯେତିକି ଜାଣିଛି ବା ଶିବ ପୁରାଣରେ ଏବେ ଏବେ ଯେତେବେଳେ ଶିବ ପୁରାଣ ସରିଛି, ମୁଁ ଏବେ ଏବେ ନିଜେ ପଢ଼ିକି ସାରିଛି, ସବୁ ବୃହତ ଶିବ ପୁରାଣ ଯେଉଁଟା ବା ଶୈବ ପୁରାଣ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ମନ୍ଦିରରେ ସ୍ତ୍ରୀମାନେ କୌଣସି ପ୍ରକାର ବି ଶିବଲିଙ୍ଗକୁ ସ୍ପର୍ଶ କରିବା କଥା ନୁହେଁ, କିନ୍ତୁ ଘରେ ପ୍ରଭୁଙ୍କର କୌଣସି ବି ବିଗ୍ରହ ରଖିକି, ଶିବଲିଙ୍ଗ ରଖିକି ଆପଣମାନେ ନିଜର ଆତ୍ମା ଶାନ୍ତି ପାଇଁ ତାକୁ ପୂଜା କରିପାରିବେ, ଜଳାଭିଷେକ ପ୍ରତ୍ୟେକ ଦିନ କରିପାରିବେ। ତ ଆଜି ପ୍ରଭୁଙ୍କ ପାଇଁ ଥିଲା ଅରୁଆ ଚାଉଳ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ପକାଏ, ବେଲ ପଣା ମୁଁ ଆଜି ପ୍ରଭୁଙ୍କ ପାଖରେ ଅଭିଷେକ କରିଥିଲି, କ୍ଷୀର ଆଉ ପାଣି ଜଳାଭିଷେକ, ଯେଉଁଟାକି ପ୍ରଭୁ କିଛି ଚାହାନ୍ତିନି, ବାସ୍ ଜଳ ତାଙ୍କ ପାଖରେ ଟିକେ ଦେଇଦେଲେ ଶାନ୍ତି। କିନ୍ତୁ କ୍ଷୀର ଅରୁଆ ଚାଉଳ ବେଲପଣା ଗୋଲମରିଚ ସବୁ କିଛି ଆପଣମାନେ ଦେଇପାରିବେ, ତା'ର ଗୋଟେ ଗୋଟେ କାରଣ ଅଛି, କାହିଁକିନା ସବୁଥିପାଇଁ ଯଦି ଆପଣ ଗୋଟେ ଗୋଟେ ଦେବେ ତ ଆପଣ କେଉଁଥିରେ ରୋଗ ନିବାରଣ ହେବ, କେଉଁଥିରେ କଷ୍ଟ ନିବାରଣ ହେବ, କେଉଁଥିରେ ଧନପ୍ରାପ୍ତ ହେବ, ତ ସବୁ ଜିନିଷର ଅଛି। ବାକି ସେଇଟା କେବେ ଆପଣମାନଙ୍କୁ କ୍ଲିଅରଲି ମୁଁ ଭିଡ଼ିଓ ସହିତ ବୁଝାଇଦେବି, ଆପଣମାନେ କ'ଣ ପ୍ରଭୁଙ୍କୁ ସମର୍ପଣ କଲେ କ'ଣ ଆପଣମାନଙ୍କ ଜୀବନରୁ ଦୂର ହେବ ଆଉ କେଉଁ ଜିନିଷ ଆପଣମାନଙ୍କୁ ପାଇବାକୁ ପଡ଼ିବ। ତ ଏମିତି ଥିଲା କିଛି ସକାଳର ପୂଜା, ଆଉ ତାପରେ ବି ମୁଁ ଶିବଙ୍କୁ ପୂଜା କରିସାରିଲା ପରେ ବହୁତ ସାରା ଯେମିତି ମୋର ପୁରାଣ ଥାଏ ଘରେ, ମା ରାମଚଣ୍ଡୀର ପୁରାଣ ଥାଏ, ପ୍ରଭୁ ବଜରଙ୍ଗବଲୀଙ୍କର ପୁରାଣ ଥାଏ, ସବୁକିଛି ପୁରାଣ ମୁଁ କରେ, ଆଉ ବହୁତ ଶାନ୍ତି ଆଜ୍ଞା ମିଳିଛି ମୋତେ। ମୋ ଜୀବନରେ ବହୁତ ବଡ଼ ବିପଦରୁ ମୁଁ ଉଦ୍ଧାର ପାଇଛି, ଯେତେବେଳେ ମୋ ଭାଗ୍ୟରେ ଗୋଟେ ଜିନିଷ ନଥିଲା ମୁଁ ଶିବଙ୍କୁ ପୂଜିକି ପାଇଛି, ତ ମୋ ବିଶ୍ୱାସ ପ୍ରଗାଢ଼ ହୋଇଯାଇଛି ସେବେଠାରୁ। ଆପଣମାନେ ଜାଣିଛନ୍ତି ମୁଁ ଶିବଭକ୍ତ ଜମା ବି ନଥିଲି, କିନ୍ତୁ ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ ଯେଉଁଠିକି ଜଣେଇ ଦିଅନ୍ତି ପ୍ରଭୁ କି ମୁଁ ତ ସାଙ୍ଗରେ ଅଛି ବୋଲି। ତ ଧନ୍ୟବାଦ ପ୍ରଭୁ, ବା ସେମିତି ସାଥିରେ ରୁହନ୍ତୁ। ତ ଚାଲନ୍ତି, ଯୋଉ ପ୍ରଭୁଙ୍କ ଉପରେ ଯୋଉ ପାଣି ସବୁ ଢାଳିଥିଲି, ମାନେ କ୍ଷୀର ଆଉ ବେଲ ପଣା ବନେଇକି ନେଇଥିଲି ଆଜି ପ୍ରଭୁଙ୍କ ପାଇଁ, ତ ସେଗୁଡାକ ମୁଁ ସବୁ ମାନେ ପ୍ରତ୍ୟେକ ଦିନ ଯୋଉ କ୍ଷୀର ପାଣି ଅଜାଡ଼େ ସେସବୁ ଗଛ ମୂଳେ ନେଇକି ଅଜାଡ଼େ, ବାକି ଆଜି ଯେହେତୁ ବେଲ ପଣା ଅଛି ତ ଆକୁ ଏଇଥିରେ ମିଶେଇକି ପଣା କରିଦେବି। ସବୁଦିନ ଆମେ ଠାକୁରଙ୍କର ଏଇଟା ଚରଣାମୃତ କୁହାଯାଏ, ଆଉ ଏଇଟାକୁ ସମସ୍ତେ ପାଇବା ବି ଦରକାର, ପାଇଲେ ଭଲ। ଆଉ ପ୍ରଭୁଙ୍କର ସ୍ନାନ ଜଳ ଯଦି ଆପଣମାନେ ଗଛରେ ଦେବେ, ଆପଣଙ୍କ ଘରେ ପଜିଟିଭନେସ୍ ସବୁବେଳେ ରହିବ, ପଜିଟିଭ୍ ଭାଇବ୍ ସବୁବେଳେ ରହିବ। ତା ଯେହେତୁ ବେଲ ପଣା ହେଇଗଲା ପ୍ରଭୁଙ୍କ ପାଇଁ, ତ ସେଇ ପଣାରେ ମିଶେଇକି ପଣା କରିବି, ଆମେ ସମସ୍ତେ ପିଇବୁ, ଭାଇନାଙ୍କ ପାଇଁ ବି ଦେବି। ଚାଲ ଗୋଟେ ବେଲ ପସ୍କାଲି ଠାକୁରଙ୍କ ମନ୍ଦିରଠୁ ପାଇକି ଆଣିଥିଲି, ବାବୁ ଆଣିଥିଲା ପାଇକି, ଆଉ ମୁଁ କହିଲି ବାବୁ ରଖିଦେ କାଲି ଠାକୁରଙ୍କ ପାଇଁ ଦେବା, ପୂଜା କରିଦେଲି। ଆଉ ବାକି ଫାଳେ ବେଲ ଆଜି ଏଇନା ନା ଠାକୁରଙ୍କ ପାଇଁ ଇଏ କରିଥିଲି, ଆଉ ଏଇ ଫାଳ ଅଛି ତାକୁ ଏଥିରେ ପକେଇକି ବନେଇକି ଭାଇନାଙ୍କ ପାଇଁ ପଠେଇଦେବି, ସେ ଆରାମସେ ନା ପେଟେ ପିଇବେ। ଭାଇନାଙ୍କର ଆଣ୍ଠୁଟା କ'ଣ ହେଇଯିବ ଚାଲିପାରୁନି, ଭାଇନାଙ୍କର ଗୋଡ଼ଟା ଏ ତିନି ଦିନ ହେଲାଣି କ'ଣ ଆଣ୍ଠୁଟା ଗୋଟେ ପବନ ଅଟକି ଯାଇଛି କି କ'ଣ ହେଇଯାଇନି, ଚାଲିପାରୁନାହାନ୍ତି ଭଲରେ, ଛୋଟେଲା ଭଳିଆ ଜଣ। ତ ବେଲପଣାଟାକୁ ଏମିତି ବେଲକୁ ଏମିତି କୋରେଇ ଦେବେ ସ୍ପୁନରେ, ତାପରେ ତାକୁ ଡେକ୍ଚିରେ ଏମିତି କରିକି ତା ମଞ୍ଜି ମଞ୍ଜି ବାହାର କରିଦେବେ, ଚିନି ପକେଇଦେବେ, ଗୋଲମରିଚ ପକେଇଦେବେ, ହେଇଗଲା ବେଲପଣା ଆଉ କ'ଣ। ଚାଲନ୍ତୁ ବନେଇ ଦିଏ ତାପରେ ଦେଖିବା, ମତେ ବି ଭୋକ ହେଲାଣି ପ୍ରବଳ ଜୋର। ଜନ ଝିଅପୁରୁ ଆଇଛି, ଏ ରହିଲା ପଣା, ତାଙ୍କୁ ବି ନେଇକି ଦେଇଦେଇକି ଆସିବି। ଘର ଯାକ ଖାଲି ବାଲି, ରବିବାର ରହିଲା ମାନେ ପିଲା ରହିଲେ ମୁଁ ମଲି।
ତାଙ୍କୁ ଦେବି ଯେମିତି ଯାହା କାମ ଛିଡ଼ିବ ମୋର ଗୋଟେ। ତ ଆମର ଦହିବରା ଚାଓମିନ ଦହିବରା ଏବେ ଯାଇଥିଲି ଭାଇନାଙ୍କ ପାଇଁ ଦେବା ପାଇଁ ଭାଇନା ଦେଲେ କିଣିକି ମଲା ମୋର ଏ ଦହିବରା କ'ଣ ଲାଗୁଛି ଲୋ ଖାଲି ଲୁଣିଆ ଆପଣ କୁଆଡେ ଅନ୍ତର୍ଧାନ ହେଇଯାଉଛି ବାବୁ ପାଟିରେ ମାଡ଼ି ବାଜିବ କହୁଛୁ ତତେ ଶୁଭାଯାଉନି କାନରେ ପଥର ପଡିଛି କାନରେ ପଥର ପଡିଛି ରବିବାର ଦିନ ସେ ଲାଗି ପଡିକି ସେ ଟଙ୍କା ଦେଢ ହଜାର ଖର୍ଚ୍ଚ କରେଇବ ସେ ଗୋଟେ ଟଙ୍କା ଯାଉଛି ସବୁଆଡେ ସେ ମୋ ପିଲାକୁ କେତେ କଷ୍ଟରେ ବଞ୍ଚେଇ ମନା କଲି ଏ ଗାଡି ମଟର ନଥିଲା ଗୋଡ ମାନେ ଓହ୍ଲେଇବ ଆଉ କ୍ଷୀର ଡବା ଧରିବ ନଈ ପାର ହେଇକି ପେଣ୍ଟ ସାର୍ଟ ଉପରୁ ଛତି କରିକି ପିନ୍ଧିବ ଏଠି ମୁଣ୍ଡାରେ ଦବ ରାତି ରହିବ ସକାଳେ ଯାଇକି ମୋ ପୁଣି ସାଇଜରେ କ୍ଲାସ କରିବ ମୋ ବୋଉ କହିଥିବ ସେ କଥା କହୁନି ମୋ କଥା ଶୁଣ କ୍ଷୀର ଔଷଧ ପାଳୁଅ ଏ ତିନିଟା ଧରିକି ମୋ ପୁଅ ବି ଖାସେ ନାହିଁ ମୁଁ କହିଲି ତ ତମେ ଯାଉଛ ବଡ ମା ଯାଉଛନ୍ତି ମାଇଁ ଯିବେ ରଶ୍ମିତା ଯାଉ ପିଲା ଦିନ ଧରିକି ମୁଁ ରହିବି ନାଇଁ ନାଇଁ ତମେ ଯିବ ପିଲା ଯିବେ ମନୀଷ ଯିବେ ନାଇଁ ସମସ୍ତେ ଯିବେ ନିତ୍ୟ ସମସ୍ତେ ଯିବେ କେହି କେହି ଫାସ କରୁନାହାନ୍ତି ଫାସ କରିବାକୁ କିଏ କଣ କହିଦେବ କିଏ କଣ କହିବାର ନାହିଁ ତମେ ସେ ପିଲାଙ୍କ କେମିତି ନେଇକି ଯାଅ ନା ତମେ ଶାନ୍ତିରେ ଟିକେ ବସିବେ ମୁଁ ତ କିଛି ଖାଇବିନି ମୁଁ କାହିଁ ଯିବି ବାବୁ କହୁଛି ତୁ ନଗଲେ ନା ବାପା ଯିବନି ହଳଦୀ ଲଗେଇ ଦେଇଛି ହଳଦୀ ଲଗେଇଲେ କଣ ନା ହଳଦୀ ଲଗେଇ ତ ଯାଉ ଆଜିକାଲି କି ହଳଦୀ ଲଗେଇ ଯାଉଛି ସମସ୍ତେ ଫୁଲ କଥା କହୁଛନ୍ତି ଆମେ କାହିଁକି ଯିବୁ ଏଇ କମ ହବାକୁ ଫେସି ହେଲା ଆମେ ନିଜ ଘରେ ହଳଦୀ ତେଲ ଲଗେଇ ଦେଲେ ସୁନ୍ଦର ଚିକ୍ ଚିକ୍ ତା ବାପା ବତେଇଛି ପରା ତୁଠୁ କହିଲା ଏ ବାହାରେ ପଇସା ଦବନି ଘରେ ଚିକ୍ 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 ହଳଦୀ ତେଲ ଲଗେଇ ଏତେ ଚୁଟି ରଖିଲାଣି ମୁଁ ସାହୁନକୁ ଶେଖରକୁ ବାବୁ ଯାଉଘରି ମୁଁ ତାଙ୍କୁ ଦୁଇଟାକୁ ରଖିକି ମୋର ମୁଁ ଖାଇପିକି ଶୋଇଥିବି ତମେ ସବୁ ତିନିଟା ଚାରିଟା ବେଳକୁ ଆସିବ ରଶ୍ମିତା ଯାଉ ଏନା ପିଲା ନେଇକି ନା ସିଏ ଶାନ୍ତିରେ ଟିକେ ବସିପାରିବ ନା ଉଠିପାରିବ କଣ କରିପାରିବ ତମେ ଜାଣିନ ଏ ପିଲାଙ୍କ କଥା ମା ମୁଁ ବାକୁ ନେଇକି ଯାଇଥିଲି ମୋ ଅବସ୍ଥା ଖରାପ କରିଦେଇଛି ସିଏ ନା ନା ଅମି ଅମି ତ ନାଚି ଯାଇକି ସେଠି ପିଲାଙ୍କ ସାଙ୍ଗେ ପଡିକି ଅମି ଜମା ନାହିଁ ମୁଁ ଯିବିନି ତ ଦେଖିଲି କେହି ଯିବନି ମୁଁ ତ କହୁଛି ତୋ ମାମା ଯାଉ ବୁଲିକି ଆସିବ ମୁଁ କଣ ମନା କରୁଛି ଜାଣୁ ମୁଁ ଯଦି ରହିଲି ତୁ ରହିଲା ଘରେ ସାରା ତତେ ଯିଏ ନେଇକି ଯିବ ତା ଜୀବନ ନର୍କ ତୋ ମାମା ନବ ବାପା ମାମା କଣ କହୁଛନ୍ତି ନା ଯିବନି ବୋଲି
ଥଣ୍ଡା ପାଣି ଏଇନା ଘୋଷିଲେ ଯେ ଶୁଭ୍ର ଇଏ ହେଇଛି ମୁଁ ତମର ମନ୍ତ୍ର କରି ଭଲ ହେଇଯିବ ଦେଖାର ତୁ ଯେ ମନ୍ତ୍ର କରିକି ଯାଇ ସବୁ ଭଲ କରିଦିଅନ୍ତି ଦେଖ ମନ୍ତ୍ର କରିଦେଇଥିବା ପର ଭଲ ମୁଁ ବାପା ମୁଁ ନା ଦୁଇ ଚାରିଟା କମିଯିବ ମୋର ଶାଶୁ ସ୍ୱାମୀ ବନ୍ଦ କର ସ୍ୱାମୀ ସ୍ତ୍ରୀ ବୋଲି ଆଖିଟା ବସିଲେ ସିନା ଖୁଆଇବୁ ପଳେଇ ଆସେ ଆକ୍ଚୁଆଲି ଆଜି ହେଲା ମଳାସୁରଙ୍କ ଝିଅର ବାହାଘର ଅଛି ତ ସମସ୍ତେ ଯିବା ପାଇଁ କେବେଠୁ ଚାରି ଦିନ ଆଗରୁ ପ୍ଲାନିଂ ହେଇ ଯେମିତି ଆପଣମାନେ ଦେଖିଥିବେ କାଲି କି ଫ୍ୟାନ୍ ଫ୍ୟାନ୍ ସବୁ କିଣା ହେଇକି ଆସିଛି ଇଏ କରୁଛି ତ ମୁଁ କାହିଁକି ମୋ କ୍ୟାମେରାଟା ତ ଚାରି ଦିନ ହେଲା ମୁଁ ରଶ୍ମିତାକୁ କହିଲିଣି କି ଝିଅ ମୁଁ ତ ଯାଉଛି ସବୁଆଡ଼େ ଆଉ ତ ଯୁଆଡ଼େ ଡାକିବେ ଆସେ ଝିଅ ଯିବା ନହେଲେ ମୁଁ ଯା ମୁଁ ରହୁଛି ଘରେ ତୁ ଯା କାରଣ ଆମେ ଦେଖନ୍ତୁ ଆମର ଗୋଟେ ଘରଟାକୁ ଫାଙ୍କା କରିକି କୁଆଡ଼େ ଯିବୁ କୁକୁର ବିଲେଇ ସମସ୍ତେ ଅଛନ୍ତି ଖାଇବା ପିଇବା ଅସୁବିଧା ମୁଁ ଯୁଆଡ଼େ ହେଲେ ମୁଁ କହିବି ଝିଅ ତୁ ଯା ମୁଁ ରହିଯାଉଛି ପିଲାଙ୍କୁ ଧରିକି ଦେଖନ୍ତୁ ଛୋଟ ଛୋଟ ପିଲାଙ୍କୁ ସବୁ ସାଙ୍ଗରେ ନେଇକି ଗଲାବେଳକୁ ଯଦି ସ୍ତ୍ରୀ ଜଣ ଯାକ ଯାଉଛି ପିଲା ଗୁଡ଼ା ବହୁତ ହଇରାଣ କରୁଛନ୍ତି ମୁଁ ସବୁବେଳେ କହିବି ଝିଅ ତୁ ଯା ମୁଁ ପିଲାଙ୍କୁ ଧରିକି ରହିଛି ତୁ ତୋର ମାଇନା ଯାଉଛନ୍ତି ଆଜି ବି ମାଇଁ ଯାଉଛନ୍ତି ମାଇଁ ଶାଶୁ ବଡ଼ ଶାଶୁ ଶାଶୁ ତାକୁ କହିଲି ଚାରି ଦିନ ହେଲା କହିଲି ମୁଁ କହିଲି ଝିଅ ତୁ ଯା ମୋ ପିଲାଙ୍କୁ ଧରିକି ମୁଁ ଅଛି ତୁ ତୋର ବାହାଘର ଦେଖିବୁ ଭଲସେ ମନ ଖୁସି କରିବୁ ଭୋଜିଭାତ ଖାଇବୁ ଆସିବୁ ତାହେଲେ ମୁଁ ତ ଯିବିନି ଭୋଜିଭାତ ତ ମୁଁ ଖାଇବିନି ବାହାଘରରେ ନାଇଁ ମୁଁ ଯିବିନି ନାଇଁ ମା ମୁଁ କୁଆଡ଼େ ଯିବିନି ନାଇଁ ମାନେ ଏମିତି ତାର ମା ମନ ଭିତରେ ମାନେ ହଜାର ହଜାର କେଁ କେଁ ତା ମନ ଭିତରେ ଆରେ ତାକୁ ଯଦି ଯିବ ଯଦି ଡାକିବୁ ଦୋଷ ଯଦି ନ ଡାକିବୁ ଦୋଷ ବଡ଼ ମାନେ ତା ମନ ଭିତରେ ବସିବା ବଡ଼ କଷ୍ଟ ଏଥିରେ ବହୁତ ଜଣ କହିଲି ଯାହା ଖାଲି ଏକୁଟିଆ ବୁଲୁଛି ତାକୁ କ'ଣ ନେଉନି ଆରେ ମୁଁ ତାକୁ ସବୁଆଡ଼େ ଗଲାରେ ଡାକେ ସିଏ ତାର ମନକୁ ମନ କହିବ ନା ଆମେ ଯିବିନି ନା ମୁଁ ମୋର କି ଯାଉଛି ମୁଁ ତାକୁ ପୁଣି ଏମିତି ବି କହିବି କି ଝିଅ ମୁଁ ପିଲାଙ୍କୁ ଧରିକି ରହୁଛି ତୁ ଯା ତତେ ପିଲା ଆରାମସେ ବୁଲେଇ ଦେବେନି ଚଲେଇ ଦେବେନି ହଇରାଣ କରୁଛନ୍ତି ମୁଁ ପିଲାଙ୍କୁ ରଖିକି ରହୁଛି ତୁ ଯା ନାଇଁ ବା ମୁଁ ଯିବିନି ନାଇଁ ବା ମୁଁ ଯିବିନି ଆଉ ତାହେଲେ ପିଲାଙ୍କୁ ଧରିକି ବି ଆସେ ଯିବା ନାଇଁ ବା ମୁଁ ଯିବିନି ଯିବିନି ମାନେ ଏମିତି ତାର ଚିନ୍ତାଧାରା ଝିଅ ପିଲା ଗୁଡ଼ାକ ଏତେ ଯଦି କୌଣସିଥିରେ କୌଣସି ଅସୁବିଧା କାହା ସହିତ ପ୍ରୋବ୍ଲେମ୍ ହେଉଛି ବା ଡିଷ୍ଟର୍ବାନ୍ସ ହେଇଯାଉଛି ସେସବୁକୁ ଭୁଲିକି ଆମେ ରାକ୍ଟିଫାଇ କରିକି ଆଗକୁ ଯିବା ନୁହେଁ କି ଆମେ ସେଇ କଥାକୁ ଧରିକି ଜଣେ ମୋତେ କାହିଁ ଏ କଥା କହିଲା ମୁଁ ତା ସାଙ୍ଗରେ ଯିବିନି ସିଏ ଗଲେ ମୁଁ ଯିବିନି ସିଏ କାହିଁ ବସିଲେ ମୁଁ ସେଠି ବସିବିନି ଏଗୁଡ଼ା ଠିକ୍ କଥା ନୁହଁ ମୋତେ ଏଇ ଜିନିଷଟା ତା'ର ବହୁତ ଖରାପ ଲାଗେ ତେଣୁ ବହୁତ ଜଣ ଅଛନ୍ତି ଖାଲି ନିଜେ ବୁଲୁଛୁ ତାକୁ ବୁଲୁନା ଆରେ ସିଏ ତ ଯାଉନି ତା ମନରେ ତ ହଜାର କେଁକା ମୋ ମନରେ ସେମିତି ନାହିଁ ମୋ ମନରେ ଯାହା ଅଛି ସେୟା ଭାଇ ଯିବି ତ ଯିବି ଯିବି ତ ଯିବିନି କି ମୋ ସହିତ କିଛି ଝଗଡ଼ା କରିଛି ସେ ଧର ଆମ ପାଖରେ ବସିଲେ ତା ମନରେ ନୁହେଁ ଯେ ମୁଁ ଉଠିକି ପଳେଇବି ମୋର ସେମିତି ନେଚର ନାହିଁ କିନ୍ତୁ ତାର ସେ ନେଚରଟା ଅଛି ସେ ଜମା ମାନେ ଯାହା ସହିତ ସେ କଥା ହେଉନଥିବ ସେ ଏରିଆ ମାଡ଼ିବନି ଏତେ ଜିଦି ଜୀବନରେ ଭଲ ନୁହଁ ଆପଣମାନେ ବି ହୁଅନ୍ତୁ ଏସବୁ ଜିନିଷ ସେଥିପାଇଁ ମୋ ରାଗଟା ଏବେ ପ୍ରଚଣ୍ଡ ହେଇକି ଅଛି ମାଆଙ୍କୁ ନେଇ ସେୟା କହୁଥିଲି ମା ଦେଖୁନ ତୁ କ'ଣ କହନ୍ତୁ ହଉ ନାନି ପିଲାଙ୍କୁ ଧରିକି ତମେ ରହିଥାଉ ମୁଁ ଯାଉଛି ଟିକେ ବୁଲାବୁଲି କରିକି ଆସିବି ସମସ୍ତେ ଯାଉଛନ୍ତି ମୁଁ ଯାଉଛି ମୁଁ ସେୟା କହିଲି ମୁଁ ଝିଅ ମୁଁ ତ ଖାଇବିନି ଭୋଜିଭାତ ତ ମୁଁ ଖାଉନି କେଉଁଠି ଆଇଁଷ ଫାଇଁଷ ହବ ବୋଲିକା ମାରିଥିବି ଡଙ୍କି ପକାଇ ତୁ ଯା ତୁ ତୋର ବୁଲାବୁଲି କରିବୁ ଖାଇବୁ ପିଇବୁ ମୁଁ ମୋର ପିଲାଙ୍କୁ ଧରିକି ଶୋଇଛି ମୁଁ ଯିବିନି ନା ମୋର କି ଯାଉଛ ନା ନା ମୁଁ ଯିବିନି ଏମିତି କହିବ ମୋତେ ତେଣୁ ସମସ୍ତଙ୍କ ଭିତରି କଥା ଆପଣମାନେ କେହି ଜାଣିନାହାନ୍ତି ଖାଲି ଉପର ଦେଖିକି କହୁଛନ୍ତି ତେଣୁ ବେଳେବେଳେ କିଛି ଲୋକ କଠୋର ଦେଖାଯାଆନ୍ତି ବାହାରକୁ କିନ୍ତୁ ହୃଦୟରୁ ବହୁତ ସରଳ ଥାନ୍ତି କିଛି ଲୋକ ଉପରକୁ ସରଳ ଦେଖାନ୍ତି ଭିତରୁ ସେମାନଙ୍କର ବହୁତ କଠୋରତା ଥାଏ ତେଣୁ ବାସ୍ ବୁଝିବା ବୋଲେ ଆପଣମାନେ ବୁଝିପାରିବେ ଯଦି ବୁଝିପାରିବେ ନ ବୁଝିପାରିବେ ନାହିଁ ମୁଁ କହିପାରିବିନି ଏତେ କିଛି ଭାଇନା ନାହାନ୍ତି ମାମୁଁ ଘର ଯାଇଛନ୍ତି ମାଇଁକି ଆଣିବା ପାଇଁ ମାଇଁ ଶେଷ ଏଇଠି ଯିବେ ଏଇଠୁ ଯିବେ ଆମ ସହିତ କାହିଁକିନା ମଳାସୁରଙ୍କ ଦେହ ଭଲ ନାହିଁ ତ ସେ କେଉଁଠୁ ଯିବେ ତ ଏଇଠୁ ସେ ନାଇଁ ଅଜାଙ୍କର ଦେହ ଭଲ ଅଜା ଅଛନ୍ତି ପରା ଏଠି ଜୟପୁରରେ ତ ନେଇକି ଆସିଲେ ମାନେ ସବୁ ବାହାରିବେ ମୁଁ କାଲି କିଏ ହଁ ବା ଫିଟେଇଲୁ ସେ ଭାତ ଖାଇନି ଖାଇବ କଣ ତାକୁ ମୁଁ କହିଛି ମନା କରୁଛି ସେ ଖାଇବ ନା ମୋର ଭିଡିଓଟା ଇଏ କରିଦେବି ସେ କଣ କହୁଛ ଜମା
ମୁଁ ତ କହୁଛି ମୋ ପିଲାଙ୍କୁ ଧରିକି ଅଛି, ତୁ ଯା ବୁଲାବୁଲି କରିକି ଆସୁ। ନାଇ ମୁଁ ଯିବିନି, ମତେ କହୁଛି ନା ମା ମୁଁ ଯିବିନି, ମା ନାଇ ମା ମତେ ଏମିତି କହୁଛି। ସବୁ କଥାରେ ତ ଗୋଟେ ତେଲ ମାରିବାକୁ ପଡିବ ବାପା ମା। ଆସି ନଗଲେ ମୁଁ ଯିବି ଆଉ କଣ କରିବି। ସବୁ କଥାରେ ତାର ଅସୁବିଧା, ଏତେ କଣ ଗୁଁ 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 ଗୁଁ, ସବୁ କଥାରେ ତାର ଅସୁବିଧା। କଣ କରିବା ମାଇଁ ଶାଶୁକୁ ଦେଖ, ଇଏ ତ ହିରାଣୀ, ଆମକୁ କିଏ ପଚାରିବ। ମୁଁ ଯିବିନି, ଦି ଜଣ ଯାକ ପାଟୁଣ୍ଡ ହେଇଗଲା। କିଛି ଆରମ୍ଭ ହେଲାନି, ବର ଯାତ୍ରୀ ଆସିନ ତ ନାଇ ଆସୁନ କାଇଁ ବାହାରୁ। ମୋ ସ୍ୱାମୀ ଟି ଖାଇବେନି, ଯାଉନ ଆଉ କାଇଁ ଡେରି କରୁଛୁ, ମିଛ କଥା କହୁଛନ୍ତି। ଜମା ବାହାଘର ଆରମ୍ଭ ହେଲେ ତ, ଯଦି ବାହାଘର ଆରମ୍ଭ ହେଇଥିବ ମୁଁ ମୋ କାନରୁ ପାଣି କାଟିକି ଦେବି ତମକୁ। ହଁ ତୁ ଭାତ ଦାନି କରୁନୁ।